ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଲକ୍ଡାଉନ୍ କି ସଟ୍ଡାଉନ୍ କରିବା ଭଳି ସ୍ଥିତି ଆସିନାହିଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓଡ଼ିଶା ଓମିସିଓର କିଟ୍ର ଚାଲିଛି ଡ୍ରାଇରନ୍ ଅଧିକ ସଂକ୍ରମିତ ବାହାରୁଥିବା ଚାରି ଜିଲ୍ଲାକୁ ପଠାଯିବ ରାଜ୍ୟରେ ଆଉ ଛଅ ଜଣଙ୍କ ମୁଣ୍ଡ ନେଲା କରୋନା ମୃତ୍ୟୁ ସଂଖ୍ୟା ଆଠ ହଜାର ଚାରିଶହ ଚଉରାନବେକୁ ବୃଦ୍ଧି ରାଜ୍ୟରେ ଦୁଇ ଦିନ ପରେ କମିବ ଶୀତ ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ରାଜ୍ୟରେ ଏକୋଇଶ ବାଇଶ ତାରିଖ ବେଳକୁ କିଛି ସ୍ଥାନରେ ପାଗ ଶୁଖିଲା ରହିବ ଓ କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ବନ୍ଧୁକ ଦେଖାଇ ଲୁଟ୍ ପେଟ୍ରୋଲ ପମ୍ପରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା ସିସିଟିଭିରେ କଏଦ ହେଲା ଦୃଶ୍ୟ ଖୋର୍ଦ୍ଧା ଜଙ୍କିଆ ରାଜଧାନୀରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ହାଟଗୁଡ଼ିକ ସ୍ଥାନାନ୍ତର ଅର୍ଥାତ୍ ବିକେନ୍ଦ୍ରୀକରଣ କରାଯାଇଛି କଟକ ହନି ଟ୍ରାପ୍ରେ ତିନି ଗିରଫ ସହଯୋଗୀ କରିଥିବା ଯୁବତୀ ଫେରାର୍ ପ୍ରେସ୍ ମିଟ୍ରେ ସୂଚନା ଦେଲେ ଲାଲବାଗ୍ ପୋଲିସ शिक्षक हेले सरपंच प्रार्थी महांगा राहाणी पंचायत रु लढे निर्वाचन जिल्हा परिषद निर्वाचन लढू दुई पूर्वतन विधायक भद्रक राऊरकेला फेब्रुरी अठाश पर्यंत बेसामरिक विमान सेवा उर निषेधादेश जारी कले भारत सरकार चारोटी गुड चारोटी हात थोडा शिशु जन्म सुस्थ अंत हो शिशु कोविशील कोभाक्सन को मिळपे सिधासळख बजारे उपलब्ध आप्रुभाल आज डीजीसीआई रो सब्जेक्ट एक्सपर्ट कमिटी बैठक दनके आयसियूर पंधर परसेंट उ अक्सिजेन बेड रे रोगी संख्या कुडी परसे बढला थिरुअनंतपुरम निज मंत्री भड़किले कंग्रेस नेता राहुल प्रतिश्रुती पाळन करुना सरकार सोनिया को लिखिले सोनिया को लिखिले चिठी बजेपीने जगदेले मुलायम सिंह यादव बहु अपर्णा यादव प्रधानमंत्री मोदी कार्य को प्रशंसा कले पंजाब पर गोआ अमित ପାଲକରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଏଏପି ଆମେରିକାରେ ସତର୍କ ସୂଚନା ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଆକ୍ରମଣ କରିପାରେ ରୁଷ ରିଲାଏନ୍ସ ଜିଓ ପକ୍ଷରୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସମତ ସମସ୍ତ ଡେଫଟ୍ ସ୍ପେକ୍ଟ୍ରମ୍ ଦେୟ ବିବାଦ ବାବଦ ତିରିଶ ହଜାର ସାତଶହ ଏକାନବେ କୋଟି ଟଙ୍କା ଅଗ୍ରୀମ ପ୍ରଦାନ ସାନିଆ ମିର୍ଜାଙ୍କ ଅବସର ଘୋଷଣା ଦୁଇ ହଜାର ବାଇଶରେ ହେବ ଶେଷ ସିଜନ୍ शीघ्र गांगुली जीव जसिसीआय अध्यक्ष पद भारत क्रिकेट होईल बड परतन इंग्ल इंडिया भरसे साउथ आफ्रिका प्रथम दनिकिया टॉस जिती प्रथम बॅटिंग दक्षिण आफ्रिकार निष्पत्ति